ଅନେକ ଗରିବ କାର୍ଡ଼ଧାରୀମାନେ ଆଉ ମାଗଣାରେ ଚାଉଳ ପାଇପାରିବେ ନାହିଁ, କାରଣ ସେମାନେ କରିନାହାନ୍ତି ରାସନ କାର୍ଡ଼ର ଇ କେୱାଇସି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ଚାଲିଥିବା ରାସନ କାର୍ଡ଼ ହିତାଧିକାରୀଙ୍କ ଇ କେୱାଇସିକୁ ନେଇ ଏବେ ଉଭୟ ଖାଉଟି ଓ ଖୁଚୁରା ବିକ୍ରେତା ଓ ଡିଲରମାନେ ହଟହଟା ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ରାଜ୍ୟରେ 50 ଲକ୍ଷ ଖାଉଟିଙ୍କର ଇ କେୱାଇସି ହୋଇପାରିନାହିଁ। ଅନେକ ସମୟରେ ଦେଖାଯାଉଛି କି କାର୍ଡ଼ଧାରୀଙ୍କର ଆଙ୍ଗୁଳି ଛାପ ମେଳ ଖାଉନଥିବା କାରଣରୁ ସେମାନେ ଇ କେୱାଇସି ପ୍ରକ୍ରିୟାରେ ସମ୍ପନ୍ନ ହୋଇପାରୁନାହିଁ। ଏପରିକି ଏଥିପାଇଁ ଖାଉଟିଙ୍କୁ ଡିଲରଙ୍କ ପାଖକୁ ଓ ଡିଲର ଖାଉଟିଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ଗୋଟିଏ ପରିବାରରେ ପାଞ୍ଚ ଜଣଙ୍କ ମଧ୍ୟରୁ ଦୁଇ କିମ୍ବା ତିନି ଜଣଙ୍କର ଇ କେୱାଇସି ସଫଳ ହୋଇଥିବା ବେଳେ ଅନ୍ୟ ସଦସ୍ୟଙ୍କର ହୋଇପାରୁନାହିଁ। କିନ୍ତୁ ଏଥିପାଇଁ ଆବଶ୍ୟକ ହେଉଥିବା ଭିତ୍ତିଭୂମି ସରକାର ତିଆରି କରିନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ି ସେମାନଙ୍କର ରାସନ କାର୍ଡ଼ ହରାଇବାର ସମ୍ଭାବନା ସୃଷ୍ଟି ହୋଇଛି। ସରକାର ଏଥିପ୍ରତି କୌଣସି ବିକଳ୍ପ ଖୋଜିନାହାନ୍ତି ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି। ବିଧାନସଭାର ଗତ ମୌସୁମୀ ଅଧିବେଶନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କର ଅନୁପସ୍ଥିତିରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଏକ ପ୍ରଶ୍ନର ଉତ୍ତର କହିଥିଲେ ଯେ ଇ କେୱାଇସି ଏକ ନିରନ୍ତର ପ୍ରକ୍ରିୟା। ଏଥିପାଇଁ କୌଣସି ସମୟ ସୀମା ନାହିଁ କିମ୍ବା ଏଥିପାଇଁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। ଯାହାକୁ ନେଇ ସାଧାରଣ କାର୍ଡ଼ଧାରୀମାନେ ଇ କେୱାଇସି କରିବାକୁ ସେତେଟା ଆଗ୍ରହ ପ୍ରକାଶ କଲେ ନାହିଁ। ହଠାତ୍ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଡିସେମ୍ବର ମାସ 31 ତାରିଖ ଇ କେୱାଇସିର ଶେଷ ତାରିଖ ବୋଲି ଘୋଷଣା କରାଯାଇଥିଲା। ବିଗତ ଦିନର ଇ କେୱାଇସି ପ୍ରକ୍ରିୟା ପରିସଂଖ୍ୟାନ ଅନୁଶୀଳନ କଲେ ଜଣାପଡ଼ୁଛି ଯେ ପ୍ରତିଦିନ ରାଜ୍ୟରେ ପ୍ରାୟ 45,000 ହିତାଧିକାରୀ ଇ କେୱାଇସି କରିଛନ୍ତି। ଖୁଚୁରା ବିକ୍ରୟ କେନ୍ଦ୍ରରେ ଥିବା ପିଓଏସ୍ ମେସିନରେ ନେଟୱାର୍କ ସମସ୍ୟା, ସର୍ଭର ଡାଉନ୍ ରହିବା ସମସ୍ୟା, ଲିଙ୍କ ଫେଲ୍ ସମସ୍ୟା ଯୋଗୁଁ ଅନେକ କାର୍ଡ଼ଧାରୀ ବାରମ୍ବାର ଖୁଚୁରା ବିକ୍ରୟ କେନ୍ଦ୍ରକୁ ଯାଇ ମଧ୍ୟ ଇ କେୱାଇସି କରିବାକୁ ସକ୍ଷମ ହେଉନାହାନ୍ତି। କେତେକ ହିତାଧିକାରୀଙ୍କ ଆଧାର ଅପଡେଟ୍ ହୋଇନପାରିବା ବି ଏକ କାରଣ ଅଟେ। ଆଉ 2-4 ଦିନ ମଧ୍ୟରେ ଇ କେୱାଇସି ବ୍ୟବସ୍ଥା ସମାପ୍ତ କରାଯିବ ବୋଲି ମନ୍ତ୍ରୀ କହିବା କେତେଦୂର ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଅନେକ ଖାଉଟି କାର୍ଡ଼ଧାରୀମାନଙ୍କର ଆଙ୍ଗୁଳି ମେଳ ଖାଉନଥିବା କାରଣରୁ ସେମାନେ ଇ କେୱାଇସି କରିପାରୁନାହାନ୍ତି। ସରକାର ଯଦି ଏମାନଙ୍କର ବିକଳ୍ପ ବ୍ୟବସ୍ଥା କରନ୍ତେ, ତାହେଲେ ଅନେକ ଗରିବ ଖାଉଟି କାର୍ଡ଼ଧାରୀମାନେ ଉପକୃତ ହେବେ ଏବଂ ଅନେକ ବାହାରେ ରହୁଥିବା କାରଣରୁ ସେମାନେ ମଧ୍ୟ ଇ କେୱାଇସି କରିବାକୁ ବର୍ତ୍ତମାନ ସକ୍ଷମ ହୋଇପାରିନାହାନ୍ତି। ଯଦି ଏମିତି ହୁଏ ତ ତାହେଲେ ଦର୍ଶକ ବନ୍ଧୁ, ଅନେକ ଗରିବ ରାସନ କାର୍ଡ଼ଧାରୀମାନେ ଚାଉଳରୁ ବଞ୍ଚିତ ହେବେ। ଦେଖିବାକୁ ରହିଲା ଆଗାମୀ ସରକାର ଏହାର କ'ଣ ପଦକ୍ଷେପ ନେଉଛନ୍ତି, ଅପେକ୍ଷା କରିବାକୁ ଆମକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ଟିକେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।